आज तो सहित मोर किसी संपर्क ना तो छाई जमी मो पर न पड़े जानो मो भगवान को नारी मो पोते निंदा में सोड़ी वाले लेने सोड़ी वाले मिलने बाबू वो सब तो कौन से बाबू आवड़ी केबे में ऐसे मिलने केबे में ऐसे मिलने बाबू तमें को सिद्धर कथा भूली मत क्षमा कर पारिबनी ए चलबो नुह जेत दिन जाय छाती रे दागटा रहि दिबो सत दिन जाय सेदिन से भयंकर दुष्टटा भूलिबा मो पय असंभव आज राते सोइला बेला सेदिन कथा मन पड़ी गला मु चाबी कोटे मते लागे चमकुड़ा डाहळ कुकुरटा मार मारी आसुची मते से रापी भीतर केन नहीं करदबो
ସେଦିନ ତମ ପାଦ ତଳେ ପଡି କେତେ ନେଉର ଖାଇଥିଲି କେତେ ବିକଳ ହେଇ କହିଥିଲି ମୋର ଭୁଲ ହେଇଯାଇଛି ମତେ ଛାଡି ଦିଅ ମୋର ଭୁଲ ହେଇଯାଇଛି ସେଦିନ ତମେ ମତେ ଛାଡିଥିଲ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟାଏ ଦିନ ବି ଶାନ୍ତିରେ ଶୋଇପାରିନି ଆଉ ଯେତେବେଳେ ତମରେ ମୁହଁଟାକୁ ଦେଖୁଛି ଯେମିତି ଗୋଟେ ରାକ୍ଷସର ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି ତାମାନେ ପୁଣି ବାବୁ ତମେ ଆଗରୁ ଚିହ୍ନିଥିଲ ତୁ ଯା କିଛି ନଥିଲା ଯା ଆୟୁଷ ଭାଇ ଆୟୁଷ କଣ ହେଇଛି ପାଣି ଟିକେ ଆଣିଲେ ଆଣୁଛି ବାବୁ ଆଣୁଛି ମୁଁ ଆୟୁଷ ତମ ମୁହଁଟା ଏମିତି ଶୁଖି ଯାଇଛି ଏନି ପ୍ରୋବ୍ଲେମ ଅସୁବିଧା ନା କମ୍ପାନୀରେ ସେମିତି କିଛି ପ୍ରୋବ୍ଲେମ ଅଛି ସଲ୍ଭ କରିବା ମୋ ପକ୍ଷେ ଅସମ୍ଭବ କଣ ହେଇଛି ମତେ କହିବନି ଆଜି ପର୍ଯ୍ୟନ୍ତ ଯାହା ହେଇନଥିଲା ତା ଆଜି ହେଇଛି କମ୍ପାନୀ ବହୁତ ଲସ୍ରେ ଚାଲିଛି କମ୍ପାନୀ ବର୍ବାଦ ହେଇଯିବ ମୋ ମୁଣ୍ଡ ପଡି ଯାଉଛି ଆରେ ବାବା ଏଥିରେ ତ ଟେନସନ ଅଛି କାହିଁକି କାଲି ପ୍ରଫିଟ୍ ହଉଥିଲା ଆରେ ତମ ପରେ ସାଥିଟିଏ ପାଖରେ ଥିଲେ ଜୀବନର ସବୁ ଦୁଃଖ ଦୂର ହେଇଯିବ ଆରେ ଅରମାନ ତୁ ଏଇଠି ଅଛୁ ଏ ଶୁଣେ ନା ଠିକ ତମ ପରେ ସ୍ତ୍ରୀଟିଏ ଠିକ କରିବ ଆମ ଅରମାନ ପାଇଁ ତମ ଯେମିତି ଭଲ ପାଉଛ ତା ସ୍ତ୍ରୀ ଯଦି ଆମକୁ ସେତିକି ନିଜର କରି ନ ପାରିଲା ତାହେଲେ ସବୁ କିଛି ସରିଯିବ ଆମ ଦି ଭାଇକି ସେ ଅଲଗା କରିବାକୁ ଚେଷ୍ଟା କରିବ ଆଜିକାଲି ଝିଅମାନଙ୍କ ଉପରେ ପୁରା ଭରସା ନାହିଁ ଉପରେ ହସ୍ତରେ ସିନା ହେଲେ ମନ ଭିତରେ ନାଗୁଣି ପରି ଚୋଟ ମାରୁଥିବେ ବଟ୍ ୟୁ ଆର୍ ୟୁନିକ୍ ୟୁ ଆର୍ ବିୟଣ୍ଡ ଅଲ୍ ଅଫ୍ ଦ୍ୟାଟ୍ ଭାଉଜ ବହୁତ ଭଲ ଅଛି ବାବୁ ପାଣି ହଁ ଦେ ଅରମାନ ଏଠିକି ଆସିବ ଆରେ ତମେ ବି ଆସ ଆସ ଆଜ୍ଞା ବାବୁ କହିଲୁ ଆମେ କେମିତି ଲାଗୁଛି ମନ୍ଦିରରେ ଯେମିତି ଠାକୁରଙ୍କୁ ଦେଖି ଠିକ ସେମିତି ସତେ ଯେମିତି ରାମାୟଣର ରାମ ଲକ୍ଷ୍ମଣ ସୀତା ଠିଆ ଓ ଗୋଟେ ମିନିଟ୍ ଆମର ଗୋଟେ ସ୍ଥାନ ଦଉନାହାନ୍ତି ବାବୁ ମା ଟିକେ ହସୁନାହାନ୍ତି so nice सुने ना ଯେତେବେଳେ କମ୍ପାନୀ ଏକା ଥିବି ଏ ଫଟୋ ଦେଖିଲେ ମତେ ବହୁତ ଶାନ୍ତି ଲାଗିବ ବାବୁ ଆପଣ ଫ୍ରେଶ ହେଇକି ଆସନ୍ତୁ ମୁଁ ଡାଇନିଂ ରେ ଖାଇବା ବାଢୁଛି ଆରେ ନାଇଁ ବା ମତେ ବି ଟାଇମ ନାହିଁ ବାହାର ପାଟି ୱେଟ୍ କରିଛନ୍ତି ଏ ଶୁଣେ ନା ସେଦିନ ମୁଁ ତମକୁ ଯୋଉ କ୍ୟାସ୍ ଦେଇଥିଲି ଆସିଲ ବାହାର ପାଟି ୱେଟ୍ କରିଛନ୍ତି ଗ୍ୟାସ୍ କୋଉ ଗ୍ୟାସ୍ କଣ ସେଦିନ ମୁଁ ତମକୁ କୋଡ଼ିଏ ଗୁଡ଼ା ଦେଇଥିଲି ଜଷ୍ଟ ୱେଟ୍ କେତେବେଳେ ଦେଇଥିଲେ କହିଲ କଣ ମୋ ସେଦିନ ମାଙ୍କ ସାଙ୍ଗରେ ମୁଁ ତମକୁ 20 ଲକ୍ଷ ଦେଲିନି 20 ଲକ୍ଷ ଶୀଘ୍ର ମନେ ପକାଉ ମନେ ପଡିଲା ତମକୁ ତ ଦେଖିଲି ମୁଁ ସବୁ କଥା ଖାଲି କହିଲି ଆଚ୍ଛା ଅରମାନ ମୁଁ ତମକୁ ଯୋଉ 20 ଲକ୍ଷ ଟଙ୍କା ଦେଇଥିଲି ସେଇଟା ତମ ଭାଇକୁ ଦେଇଦେଲ 20 ଲକ୍ଷ ଟଙ୍କା ଆରେ ତମର ମନେ ପଡୁନି ତମ ଭାଇ ମତେ ଦେଲେ ମୁଁ ତମକୁ ରଖିବାକୁ ଦେଲି ମନେ ପଡୁନି ତମର ନାଇଁ ମା ତମର ଟଙ୍କା ଫଙ୍କା ଦେଇନି ନାଇଁ ବୋଉମା ତମେ ଆଉ କୋଉଠି ବାଉଳରେ ରଖିଦେଇଥିବ କୁନି ବାବୁ ଟଙ୍କା ଦେଇଥିଲେ ସେ ନିଶ୍ଚୟ ରଖିଥାନ୍ତୁ ହଁ ମା ତମେ ସେ ଟଙ୍କା ଦେଇନ ମତେ ଅରମାନ ତମେ ନିଜେ ମୋ ହାତରୁ ନେଲ ମିଛ କଣ ପାଇଁ କହୁଛ ମିଛ କଣ ପାଇଁ ଭାଇ ମାନେ ମିଛ କହୁଛ ତମେ ନିଜେ ହାତ ନେଲ ମୁଁ କହୁଛି ଟଙ୍କାଟା ତମ ପାଖରେ ଅଛି ଆରେ ଯାଅ ପାଟି ବାହାର ଅପେକ୍ଷା କରୁଛନ୍ତି ଟଙ୍କା ରାଣି ଭାଇ ଦେଶ ଓ ଶୁଣ ନା ମୁଁ କଣ କହିବି ତମେ କାହିଁ ତାକୁ ଟଙ୍କା ଦଉଥିଲ ତାର ଦାୟିତ୍ୱ କିଛି ଅଛି ହଉ ଅରମାନ ଟଙ୍କାଟା ଶୀଘ୍ର ନେଇଯା ସହଜ ତ କମ୍ପାନୀ ଲସ୍ ଚାଲିଛି ଆଟଲିଷ୍ଟ ଏ ପ୍ରୋଜେକ୍ଟ ମିଳିଯାଉ ଆରେ ଯା ଶୀଘ୍ର ନେଇଯା ହାଟ କରି ଚାହୁଁଛ କଣ ଯାଅ ଟଙ୍କା ରାଣି ଦିଅ ତମ ଭାଇ ପୁରା ବ୍ୟସ୍ତ ହେଲେଣି ଯାଅ ଆରେ ମୋର ଲେଟ୍ ହଉଛି ପେମେଣ୍ଟ କଲା ପରେ ସେମାନେ ୱାର୍କ କରିଦେବେ ଦେବେ ଆରେ ଶୀଘ୍ର ନେଇଯା ଆଚ୍ଛା ଶୁଣ କୋଉଠି ରଖିଦେଇଛ ତମର ମନେ ପଡୁନି ହଁ ମନେ
ମାନେ କଣ ମ? It's matter of 20 lakhs. ଏଇ ପାଟି ପୁଣି ଫୋନ କଲେ। ମନୁକୁନି ବାବୁ ସତରେ କଣ ସେ ଟଙ୍କା ତମେ ନେଇଛ କି କହିଦଉନ ବିଶ୍ୱାସ କରିଲି ବା ସେ ଟଙ୍କାଟା ମୁଁ କୋଉଠି ରଖିଛି ମୋର ମନେ ପଡୁନି। अरे जा अरमान जा। ଟଙ୍କାଟା ମୋ ପାଖରେ ଅଛି ଟଙ୍କା ନ ପାଇଲେ ତମ ଭାଇ ବଦନାମ ହେଇଯିବେ ତାପରେ ତମ ଅବସ୍ଥା ତମ ଭାଇ ଯାହା କରିବେ। अरे अरमान तू एक जाए चाहिए अरे पार्टी व्यस्त ହେଲାଣି ଯାହା ଟଙ୍କା ଶୀଘ୍ର ନେଇ ଆ। ଭାଇ ଭାଇ ସେ ଟଙ୍କାଟା ମୋ ପାଖରେ ନାହିଁ ଭାଇ ସେ ଟଙ୍କାଟା ମୁଁ ସାଙ୍ଗ ସାଙ୍ଗରେ ଖର୍ଚ୍ଚ କରିଦେଇଛି। अरमान अरमान ମୋ ମୁଣ୍ଡ ଖରାପ ମାନେ କହୁଛି ବର୍ତ୍ତମାନ ବହୁତ ଟେନସନ ଅଛି। ଶୁଣ ଏ ସମୟରେ ମଜା ମସ୍ତି ତ ଠିକ ନୁହଁ। अरे ଯାହା ଟଙ୍କା ଶୀଘ୍ର ନେଇ ଆ। ଭାଇ ମୁଁ ମଜାମସ୍ତି କରିନି ମୁଁ ସତ କହୁଛି ମୁଁ ସେ ଟଙ୍କାଟା ସାଙ୍ଗ ସାଙ୍ଗରେ ଖର୍ଚ୍ଚ କରିଦେଇଛି। କୁନି ବାବୁ ତମେ ସତ କହୁଛ ହଁ ମୁଁ ସତ କହୁଛି ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି। ଏ ଅରମାନ କଣ କହିଲୁ ତୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛୁ। ଏ ଭଗବାନ ମଣିଷ ବର୍ତ୍ତମାନ କୋଉ ପରିସ୍ଥିତିରେ ପଡିଲା। ଏ କୁନି ବାବୁ ତମେ ମୋ ମୁଣ୍ଡ ଛୁଇଁ ସତ କହିଲ ସତରେ କହିଲ ଯେ 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କର ଆରେ କାହିଁକି କଥା କହିକି ମୁଣ୍ଡ ଛୁଅନ୍ତୁ କହିଲି ତ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି। ତମ ମୁଣ୍ଡ ଠିକ ତ 10,000 ନୁହେଁ କି 20,000 ନୁହଁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ। ପାଗଳ ଏମିତି ଭୁଲ କରିବନି ଟଙ୍କାଟା କଣ କରି ରହିଛ ମାଟି କରି ଦିନ ରାତି ନ ଖାଇ ନ ପିଇ ତମ ଭାଇ କେତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି ତମେ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ 20 ଲକ୍ଷ। Sorry. Sorry. I'm extremely sorry. Legit, I'm unable to pay. Excuse me. नहीं सर ଆପଣ ଯାହା କହିପାରିବେ କିନ୍ତୁ ବର୍ତ୍ତମାନ ମୁଁ ଟଙ୍କା ଦେଇପାରୁନି। ସରି। ରିଲାକ୍ସ ଆୟୁ ରିଲାକ୍ସ। ପିଲାଦିନୁ ଆଜି ପର୍ଯ୍ୟନ୍ତ ଉପରୁ କେହି ହାତ ଉଠେଇ ନଥିଲେ। ତମେ ଅଳ୍ପ କେଇ ଦିନ ହେଲା ଏ ଘରକୁ ଆସି ତା ଉପରକୁ ହାତ ଉଠେଇଲ କୋଉ ସାହସରେ? ଆଗରୁ ବାରବାଡ଼ି ଶାସନ କରିଥାନ୍ତ ତାହେଲେ ସିଏ ଅଛନ୍ତି ଭୁଲ କଲ ତମେ। ଶାସନ କରିବା ଅର୍ଥ ନଉଛି ହାତ ଉଠେଇ ମାଡ଼ ମାରିବ। ତମେ ଅରମାନଙ୍କୁ ମାରିଲ ଯେ ତମେ ମତେ ମାରିଲ। ହାତଟା ତା ଉପରକୁ ଉଠିଲ ସିନା ହେଲେ ମାରଟା ମୋ ଦେହରେ ବାଜିଲା। ଆମ ଶରୀର ଦିଟା ହେଲେ ଜୀବନ ଗୋଟେ ଏ କଥା ମୁଁ ତମକୁ କେତେ କହିଛି। ହାତ ଏ କଥା ଭଳି ଜାଣିଛ ତାପରେ ବି ତମେ ତା ଉପରକୁ ହାତ ଉଠେଇଲ। ଏମିତି କହିଲେ ତମେ ତ ମୁହଁଟାକୁ ବଢେଇ ଦେଇଛ। ଆରେ ବସି ବସି କି କଣ 20 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ କରିଦିଏ। 20 ଲକ୍ଷ 20 ଲକ୍ଷ 20 ଲକ୍ଷ। ଆରେ 20 ଲକ୍ଷ ତ କମ୍ ଶୁଣିଲା। ମୋ ଭାଇ ବାକି ସାମ୍ନା ଯଦି 20 କୋଟି ଟଙ୍କା ନିଆ ଲଗି ବଡି ପାଉସ କରିଦିଏ ମତେ କିଛି ଫରକ ପଡିବନି। ମୋ ପାଇଁ ଟଙ୍କା ବଡ଼ ମୋ ପାଇଁ ଭାଇ ବଡ଼ ମୋ ପାଇଁ ସମ୍ପଦ ବଡ଼ ମୋ ପାଇଁ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇଯାଇପାରେ ହେଲେ ଭାଇକୁ ଛାଡ଼ି ରାଜା ହବାକୁ ମୁଁ କେବେ ଚେଷ୍ଟା କରିବିନି। ତମେ ଆଜି ଏଇ କଥା ତମ କାନରେ କଠିନ ଶୁଣେଇନା। ଆଇ ସହିତ ଅରମାନ ଦିଟା ନୁହଁ ଗୋଟେ ଜୀବନ। टंका ठीक खर्च କରିବା ପୂର୍ବରୁ ଚିନ୍ତା କରି ତୁ କୋଉ ବାଟରେ ଖର୍ଚ୍ଚ କରୁଛୁ କାହିଁକି ଖର୍ଚ୍ଚ କରୁଛୁ କଣ ପାଇଁ ଖର୍ଚ୍ଚ କରୁଛୁ। ପ୍ରତ୍ୟେକ ଜିନିଷକୁ ସାଇଡ୍ ରଖିଲେ ତାର ମୂଲ୍ୟ ବଢିଯାଏ। ଆଉ ବାଟରେ ଖର୍ଚ୍ଚ କରିଦେଲେ ମଣିଷ ନିଃସ୍ୱ ହେଇଯାଏ। ମତେ ବୁଝିପାରୁଛୁ ମଣିଷ ଗୋଟେ ସାମାନ୍ୟ ଭୁଲ ପାଇଁ ମଣିଷକୁ କେତେ ବଡ ପ୍ରାୟଶ୍ଚିତ କରିବାକୁ ପଡେ।
মই ফলাবে ମୋ ନା ଭାଇ ମରିନି ବଞ୍ଚୁଛି ଗୋଟେ ହଣି ପାଇଁ ଖାଇ କଣ କରିପାରେ ତୋ ସେ କଥା ସପ୍ନରେ ଭାବି ନଥିବୁ ଏଇ ଶାଳା ମଧୁଆ ମୋର କଣ କରିବୁ କି? ଆରେ ମୋର ମଧୁଆ ସମସ୍ତଙ୍କ ଘୋଡ଼ା ମଧୁଆ କହୁଛନ୍ତି ହେଲେ ମଧୁଆ ବଞ୍ଚି ଖାଉ ଖାଉ ତା ଭଉଣୀ ଛାଇକୁ ଛୁଇଁପାରିବ ଶୋଇପାରିବି ଛାଇ ଛୁଇଁପାରିବନି ମୁଁ କଣ କରିପାରିବି ସେଇଟା ତ ଭଉଣୀକୁ ଜଣା ଏ ଭଗବାନ ଭାଇ ଅବସ୍ଥା କଣ ହେଇଛି ଦେଖ देख भाई तो अरमान हंसी हाँ भाई वो पाकू हुआ हाँ भाई वो पाकू हुआ हाँ भाई वो पाकू हुआ भाई हाँ भाई सारे मोरिया स्नेहायुसा स्नेहायुसा तो